ନମସ୍କାର, ସମସ୍ତଙ୍କୁ ଶୁଭ ସକାଳ। ମୋ ବିଜ୍ଞାନ କାଳାଂଶକୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ବସ୍ତୁ ଓ ପଦାର୍ଥର ବିଭିନ୍ନ ପ୍ରକାର ପରିବର୍ତ୍ତନ। କ'ଣ କ'ଣ ନା ପ୍ରାକୃତିକ, ମନୁଷ୍ୟକୃତ୍ୟ, ସ୍ଥାୟୀ, ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ, ଅପ୍ରତ୍ୟାବର୍ତ୍ତୀ ଆଉ ଭୌତିକ, ରାସାୟନିକ ପରିବର୍ତ୍ତନ। ପ୍ରଥମେ ହେଉଛି ପ୍ରାକୃତିକ ପରିବର୍ତ୍ତନ କ'ଣ ନା ପ୍ରକୃତି ଦ୍ୱାରା ଘଟୁଥିବା ପରିବର୍ତ୍ତନକୁ ପ୍ରାକୃତିକ ପରିବର୍ତ୍ତନ କୁହାଯାଏ। କେଉଁଟା କେଉଁଟା ସବୁ ପ୍ରାକୃତିକ ପରିବର୍ତ୍ତନ ନା ହେଉଛି ଯେମିତି ଆମର ସମୁଦ୍ର ଜଳ ବାଷ୍ପ ହେବା ହେଲା, ସମୁଦ୍ର ଜଳ ଆପେ ଆପେ ବାଷ୍ପ ହେବା। ଆଉ ଗୋଟେ କ'ଣ ନା ଓଦା ଲୁଗା ଶୁଖିବା। ଆଉ ଗୋଟେ ହେଉଛି ଯୁବକଟି ଯେମିତି ବୃଦ୍ଧ ହେବା। ଏଗୁଡ଼ା ସବୁ ହେଉଛି ଆମର କ'ଣ ନା ପ୍ରାକୃତିକ ପରିବର୍ତ୍ତନ। ପ୍ରଥମେ ହେଉଛି କ'ଣ ନା ଓଦା ଲୁଗା ଶୁଖିବା, ଆଉ ଗୋଟେ ହେଉଛି ଆମର ସମୁଦ୍ର ଜଳ ଆପେ ଆପେ ବାଷ୍ପ ହେବା, ଆଉ ଯୁବକଟି ବୃଦ୍ଧ ହେବା। ସେଇଭଳି ଆଉ ମନୁଷ୍ୟକୃତ ପରିବର୍ତ୍ତନ କ'ଣ ନା ମନୁଷ୍ୟ ଦ୍ୱାରା ଘଟୁଥିବା ପରିବର୍ତ୍ତନ ଗୁଡ଼ିକ। ନା କ'ଣ ମନୁଷ୍ୟ ଦ୍ୱାରା ଘଟିବ ନା କାଠ ଜଳିବା। କାଠ କିଏ ଜଳେଇବ? ମନୁଷ୍ୟ ଜଳେଇବ। ତ ଏଇଟା ହେଉଛି ମନୁଷ୍ୟକୃତ ପରିବର୍ତ୍ତନ। ଆଉ ଗୋଟେ କ'ଣ ନା ଯେମିତି ଲୁହାରୁ ବାସନ ତିଆରି ହେବା, କଡ଼େଇ, ସେମିତି ଲୁହା କଣ୍ଟା, ଏଗୁଡ଼ା ସବୁ ତିଆରି କରିବା ମନୁଷ୍ୟ ଦ୍ୱାରା ହେବ। ସେମିତି ତୁଳାରୁ ସୂତା ତିଆରି ହେବା, ଏଇଟା ବି ମନୁଷ୍ୟକୃତ ପରିବର୍ତ୍ତନ। ସୁନାରୁ ଗହଣା ତିଆରି ହେବା, ଏଇଟା ବି ମଧ୍ୟ ମନୁଷ୍ୟକୃତ ପରିବର୍ତ୍ତନ। ତ ଏଗୁଡ଼ିକ ହେଉଛି ମନୁଷ୍ୟକୃତ ପରିବର୍ତ୍ତନ। ସେଇଭଳି ବସ୍ତୁରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ମଧ୍ୟ ଦେଖାଯାଇଥାଏ। ଯେମିତି ଉଦାହରଣ ସ୍ୱରୂପ ଆମେ ନେବା ଗୋଟେ ମହମବତୀ। ଗୋଟେ ମହମବତୀକୁ ଜଳାଇଲା ବେଳେ ସେଥିରେ ଦୁଇ ପ୍ରକାର ପରିବର୍ତ୍ତନ ଦେଖାଦେଇଥାଏ। ପ୍ରଥମ ହେଉଛି ଦହନ ଓ ତଜ୍ଜନିତ କ୍ଷୟ। ଦ୍ୱିତୀୟରେ ହେଉଛି ମହମଟି କ'ଣ ହେଉଛି ନା କଠିନରୁ ତରଳ, ତରଳରୁ ପୁଣି କଠିନ ମହମରେ ପରିଣତ ହେଉଛି। ପ୍ରଥମ ଯେଉଁ ପରିବର୍ତ୍ତନ ହେଉଛି ଦହନ ତଜ୍ଜନିତ କ୍ଷୟ କ'ଣ ନା ଏଇଟା ହେଉଛି ନା ମହମବତୀର ଯେଉଁ ସଳିତାଟି ଜଳି ଯାଉଛି ଆଉ ସେଥିରୁ କିଛି ମହମ ମଧ୍ୟ ଜଳି ଯାଉଛି, ମାନେ ତାକୁ ପୁନର୍ବାର ଆଉ ଫେରାଇ ଆଣିହେବ ନାହିଁ। ସଳିତାଟି ଜଳିଲା ପରେ ଆଉ ପୁନର୍ବାର ଫେରାଇ ଆଣିହେବ କି? ଆଣିହେବ ନାହିଁ। ତ ସେଇଠି ତାର ଦହନ ହେଲା, ମହମବତୀ ଦହନ ହେଲା ପରେ ତାର ସଳିତାରେ ତଜ୍ଜନିତ ମାନେ ତାର କ୍ଷୟ ହେଲା, ଆଉ ପୁନର୍ବାର ସେଇ ଜିନିଷଟି ଫେରାଇ ଆଣିହେବ ନାହିଁ, ଆଉ କିଛି ମହମ ମଧ୍ୟ ଜଳିଗଲା। ତ ଏଠାରେ ଆମେ ଏଇ ପରିବର୍ତ୍ତନକୁ କ'ଣ କହିବା ମହମବତୀର ନା ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଯେଉଁଟାକି ଆମେ ରାସାୟନିକ ପରିବର୍ତ୍ତନ ମଧ୍ୟ କହିପାରିବା। ସେଇଭଳି ତାର ଦ୍ୱିତୀୟ ପରିବର୍ତ୍ତନ କ'ଣ ହେଉଛି ନା ପ୍ରଥମେ ମହମବତୀଟି କଠିନ ଥିଲା, କଠିନରୁ ତରଳ ମହମରେ ପରିଣତ ହେଲା, ପୁଣି ତରଳରୁ ଥଣ୍ଡା ହୋଇ କଠିନ ମହମରେ ପରିବର୍ତ୍ତିତ ହେବ, ମାନେ ତାର ପୂର୍ବ ଅବସ୍ଥାକୁ ସେ ଫେରି ଆସିପାରିବ, ଆସିଯାଉଛି। ମାନେ ତା ଅର୍ଥ ହେଉଛି କ'ଣ ନା ଏହି ପରିବର୍ତ୍ତନକୁ ଆମେ କ'ଣ କହିବା? ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଯାହାକି ଆମେ ଭୌତିକ ପରିବର୍ତ୍ତନ ମଧ୍ୟ କହିପାରିବା। ମାନେ ଏଠାରେ ମହମବତୀର ଭୌତିକ ଅବସ୍ଥାରେ ପରିବର୍ତ୍ତନ ଆସିଲା, କିନ୍ତୁ କୌଣସି ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ। ତାହା ହେଉଛି କ'ଣ ମାନେ ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତ ଏଠାରେ ଆମେ ଜାଣିଲେ ମହମବତୀର ଦୁଇ ପ୍ରକାର ପରିବର୍ତ୍ତନ ଘଟିଲା। ସେଇଭଳି ମୁଁ ଏକ ପରୀକ୍ଷଣ ମାଧ୍ୟମରେ ମଧ୍ୟ ତୁମକୁ ବୁଝାଇଦେବି କି ବସ୍ତୁର କିଭଳି ସବୁ ପରିବର୍ତ୍ତନ ହେଉଛି। ଆମେ ମାନେ ତାପ ପାଇବା ଦ୍ୱାରା ବସ୍ତୁ ବା ପଦାର୍ଥର କି କେଉଁ ପ୍ରକାର ସବୁ ପରିବର୍ତ୍ତନ ଘଟୁଛି। ପ୍ରଥମେ ଦେଖ, ଏଇଠି ଗୋଟେ ପରୀକ୍ଷଣ ମାଧ୍ୟମରେ ବୁଝାଉଛି। ଗୋଟେ ମହମବତୀ ମୁଁ ଦେଖ ନେଇଛି, ମହମବତୀଟି ଜଳୁଛି, ଆଉ ଗୋଟିଏ ଫ୍ୟୁଜ୍ ବଲ୍ବଟେ ଏଇଠି ତୁମେ ଦେଖୁଛ। ଏଇ ବଲ୍ବଟି ହେଉଛି ଫ୍ୟୁଜ୍ଟା। ଫ୍ୟୁଜ୍ ବଲ୍ବରେ ମୁଁ କ'ଣ କରିଛି? ଗୋଟେ ବେଲୁନ୍ ତା ଉପରେ ଲଗେଇଛି। କେମିତି ଲଗେଇଛି ନା ଫ୍ୟୁଜ୍ ବଲ୍ବର ଦେଖିଛ, ତଳ ଭାଗରେ ଗୋଟେ କଳା ଆକୃତିର ଲାଖଟିଏ ଲାଗିଥାଏ। ତାକୁ ସେଇ ଲାଖଟିକୁ କାଢ଼ି ମୁଁ କ'ଣ କରିଛି? ଏହି ବେଲୁନ୍ଟିକୁ ସୂତା ଦ୍ୱାରା ସେଠି ସେ ଯେଉଁ ଖାଲି ସ୍ଥାନରେ ବାନ୍ଧି ଦେଇଛି। ବାନ୍ଧି ଦେଇ କ'ଣ କରିଛି ନା ଏଠାରେ ଆମେ ତାକୁ ଏବେ ଗରମ କରି ଦେଖିବା ଏ ବେଲୁନ୍ଟିର କି ପ୍ରକାର ପରିବର୍ତ୍ତନ ଘଟୁଛି। ଦେଖ, ଏଇଠି ମୁଁ ମହମବତୀର ତାପ ମହମବତୀର ତାପରେ ଉତ୍ତପ୍ତ କରିବା ଦ୍ୱାରା ବଲ୍ବଟିର ତଳ ଭାଗକୁ ସେଠି କ'ଣ ହେଲା? ଦେଖ, ବେଲୁନ୍ଟି ଫୁଲିବାକୁ ଲାଗିଲା। ଅର୍ଥାତ୍ କ'ଣ ହେଉଛି ନା ତାପ ପାଇବା ଦ୍ୱାରା ବେଲୁନ୍ଟି ପ୍ରସାରିତ ହେଉଛି। କେମିତି କେମିତି ପ୍ରସାରିତ ହେଉଛି ନା ସେଇ ଯେଉଁ ବଲ୍ବରେ ବଲ୍ବର ଖାଲି ସ୍ଥାନରେ ବାୟୁ ରହିଲା, ଯେତେବେଳେ ତାପ ପାଇଲା ସେ ଗରମ ହୋଇ ସେଇ ବାୟୁଟି କ'ଣ ହେଲା? ବେଲୁନ୍ ଭିତରକୁ ଗଲା। ବେଲୁନ୍ ଭିତରେ ପ୍ରବେଶ କରିବା କଲା ପରେ କ'ଣ ହେଲା ନା ବେଲୁନ୍ଟି ଫୁଲି ଉଠିଲା। ପୁଣି ଏହାକୁ ଆମେ କିଛି ସମୟ ପରେ ଥଣ୍ଡା କରିଦେବା ନା କ'ଣ ହେବ ନା ବେଲୁନ୍ଟି ପୁଣି ତା'ର ସଂକୁଚିତ ଅବସ୍ଥାକୁ ଫେରି ଆସିବ, ମାନେ ତା'ର ପୂର୍ବ ଅବସ୍ଥାକୁ ଫେରି ଆସିବ, ମାନେ ସଂକୁଚିତ ହୋଇଯିବ। ଏଠାରେ ଆମେ କ'ଣ ଜାଣିଲେ ନା ତାପ ପାଇଲେ ବାୟୁ କ'ଣ ହେଉଛି ନା ପ୍ରସାରିତ ହେଉଛି, ପୁଣି ଥଣ୍ଡା ହେଲେ ତାହା ସଙ୍କୁଚିତ ହୋଇଯାଉଛି। ପୁଣି ଆଉ ଗୋଟେ ଦ୍ୱିତୀୟ ପରୀକ୍ଷଣ ମଧ୍ୟ ଏଠାରେ ଆମେ କରି ଦେଖିବା। ଧାତବ ପଦାର୍ଥରେ ତାପ ପାଇବା ଦ୍ୱାରା କି ପ୍ରକାର ପରିବର୍ତ୍ତନ ହେଉଛି? ଦେଖ, ଏଇଠି ଗୋଟେ କାର୍ଡ଼ବୋର୍ଡ଼ ଅଛି। କାର୍ଡ଼ବୋର୍ଡ଼ରେ ଦୁଇଟି ପାତ ଲାଗିଛି। କ'ଣ ନା କାର୍ଡ଼ବୋର୍ଡ଼ ଆଉ ମଝିରେ ଗୋଟିଏ ଏ କଣା ହୋଇଛି ନା କ'ଣ? ସେ ଆମେ କ'ଣ କରିବା? ଗୋଟେ କାର୍ଡ଼ବୋର୍ଡ଼ ନେବା ଆଉ ଗୋଟେ ମୁଦ୍ରା ନେବା, ଆଉ ସେଇ ମୁଦ୍ରା ବ୍ୟାସ ଅନୁସାରେ ସେ କାର୍ଡ଼ବୋର୍ଡ଼ରେ ଗୋଟିଏ କଣା କରିଦେବା, ଯେପରି ସେ ମୁଦ୍ରାଟି ସେଇ କଣା ବାଟ ଦେଇ ଗଳି ପାରୁଥିବ। ଆମେ ଏହାପରେ କ'ଣ କରିବା ନା ଗୋଟେ ବେଲପାତି ନେଇ ତାକୁ ମଝିରୁ ଦୁଇ ଖଣ୍ଡ କରି ତା'ର ଦୁଇ ପଟେ ସେଇ କଣାର ଦୁଇ ପଟରେ ଅଠା ସାହାଯ୍ୟରେ ତାକୁ ଲଗାଇଦେବା। ଲଗାଇଲା ପରେ ଏହାପରେ କ'ଣ କରିବା? ସେଇ ମୁଦ୍ରାଟିକୁ ଆମେ ମହମବତୀରେ ଗରମ କରିବା, ଗରମ କରିବା। ଗରମ କରିସାରିଲା ପରେ ଆମେ ସେଇ ମୁଦ୍ରାଟିକୁ ସେଇ ମୁଦ୍ରାର ବ୍ୟାସର କଣା ବାଟ ଦେଇ ତାକୁ ଗଳାଇବାକୁ ଚେଷ୍ଟା କରିବା। ଦେଖିବା କ'ଣ ନା କ'ଣ ଦେଖୁଛ? ଦେଖ, ଆମେ ଦେଖୁଛେ ଯେ ଆଉ ମୁଦ୍ରାଟି ଗଳିପାରୁ ନାହିଁ। ଅର୍ଥାତ୍ କ'ଣ ନା ଯେତେବେଳେ ଧାତବ ପଦାର୍ଥଟି ଉତ୍ତପ୍ତ ହେଉଛି, ସେଇ ଉତ୍ତପ୍ତ ହେବା ଦ୍ୱାରା କ'ଣ ହେଉଛି ନା ତା'ର ବ୍ୟାସରେ ପରିବର୍ତ୍ତନ ଘଟୁଛି, ମାନେ ତା'ର ଆକାର ଆହୁରି ବଢ଼ି ଯାଉଛି। ସେଥିପାଇଁ ସେ ଆଉ ସେଇ କଣା ବାଟ ଦେଇ ଆଉ ଗଳି ପାରୁନାହିଁ। ପୁଣି ଏହାକୁ ଥଣ୍ଡା କଲେ କ'ଣ ହେବ ନା ଥଣ୍ଡା କଲେ ପୁଣି ଦେଖ, ଗଳାଇବାକୁ ଚେଷ୍ଟା କଲେ ପୁଣି କ'ଣ ହେବ ନା ସେ ତା'ର ସେଇ କଣା ବାଟ ଦେଇ ଗଳିଯିବ। ଅର୍ଥାତ୍ ଏଥିରୁ ଆମେ କ'ଣ ଜାଣିଲେ ନା ଯେତେବେଳେ ଧାତବ ପଦାର୍ଥଟି ଉତ୍ତପ୍ତ ହେଉଛି, ସେ ପ୍ରସାରିତ ହେଉଛି, ପୁଣି ଥଣ୍ଡା କରିବା ଦ୍ୱାରା ତା'ର ପୂର୍ବ ଅବସ୍ଥାକୁ ଫେରି ସଙ୍କୁଚିତ ହୋଇଯାଉଛି। ତ ଧାତବ ପଦାର୍ଥ ମଧ୍ୟ ଏଠି ପରିଭୌତିକ ଅବସ୍ଥାରେ ପରିବର୍ତ୍ତନ ଘଟୁଛି। ହେଲା, ଏଇଠୁ ଆମେ କ'ଣ ଜାଣିଲେ ନା ଏଇସବୁ ପରିବର୍ତ୍ତନ ଗୁଡ଼ିକ ଅସ୍ଥାୟୀ ଓ ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଲୁଣ ପାଣି ଦ୍ରବଣକୁ ଉତ୍ତପ୍ତ କରି ବାମ୍ଫ ଉଡ଼ାଇ ଦେଲେ ମଧ୍ୟ ତା'ର ଭୌତିକ ଅବସ୍ଥାରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ଏହା ମଧ୍ୟ ଏକ ଅସ୍ଥାୟୀ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ଆମେ ଆହୁରି ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ପରୀକ୍ଷଣ ଗୁଡ଼ିକ ଯଥା ଖଣ୍ଡିଏ ମ୍ୟାଗ୍ନେସିୟମ୍ ପାତକୁ ଉତ୍ତପ୍ତ କରିବା ଦ୍ୱାରା, ଉତ୍ତପ୍ତ କଲେ ତାହା ଜଳି ଉଠିବ ଓ ଶେଷରେ ଗୋଟିଏ ଧଳା ପାଉଁଶ ପରି ନୂତନ ପଦାର୍ଥରେ ପରିଣତ ହୋଇଯିବ। ଏହାର ରାସାୟନିକ ନାମ ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଏହାକୁ ମଧ୍ୟ ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କୁହାଯିବ। ସେହିଭଳି ଏଇ ସ୍ୱଚ୍ଛ ଚୂନ ପାଣିକୁ ଏକ ପାତ୍ରରେ ନେଇ ନଳୀ ଦ୍ୱାରା ଫୁଙ୍କିଲେ କିଛି ସମୟ ପରେ ତା'ର ରଙ୍ଗ ଧଳା ହୋଇଯିବ। ଏହାକୁ କିଛି ସମୟ ସ୍ଥିର ରଖିଲେ ପାତ୍ରର ତଳ ଭାଗରେ ଗୋଟିଏ ଧଳା ପରସ୍ତ ଜମିଯିବ। ଏହି ଧଳା ପରସ୍ତ ଜମିଥିବା ନୂତନ ପଦାର୍ଥ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍। ନୂତନ ପଦାର୍ଥର ନାମ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍। ତ ଏହା ବି ମଧ୍ୟ ଏକ ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଷ୍ଟିଲ୍ ଚାମଚରେ ଅଳ୍ପ କିଛି ଚିନି ଗରମ କରିବା। ସେ ଚିନିକୁ ଗରମ କଲା ମାତ୍ରେ ଆମେ ଦେଖିବା ଯେ ଚିନି ପ୍ରଥମେ ବାଦାମୀ ଓ ଶେଷରେ କଳା ରଙ୍ଗ ପଡ଼ିଯିବ। ପୁଣି ତାକୁ ଥଣ୍ଡା କରି ଚାଖିଲେ ତାର ଆଉ ମିଠା ଲାଗିବ ନାହିଁ। ଏହି ପରିବର୍ତ୍ତନ ଦ୍ୱାରା ଚିନି ଅନ୍ୟ ଏକ ନୂତନ ପଦାର୍ଥରେ ପରିଣତ ହୋଇଯାଇଛି। ତ ଏହି ନୂତନ ପଦାର୍ଥର ରାସାୟନିକ ନାମ ହେଉଛି ଚିନି ଅଙ୍ଗାର। ତ ଏଥିରୁ ବି ମଧ୍ୟ ଆମେ ଏକ ନୂତନ ପଦାର୍ଥ ପାଇଲେ। ଏହା ମଧ୍ୟ ଏକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ସେହିପରି ଆଉ ଗୋଟେ ପରୀକ୍ଷଣ କ'ଣ ନା ଗୋଟେ ପରୀକ୍ଷା ନଳୀରେ କିଛି ଦାନା ବାନ୍ଧିଥିବା ତୁତିଆ ନେଇ ଆସ୍ତେ ଆସ୍ତେ ଗରମ କଲେ ଏହି ନୀଳ ରଙ୍ଗର ତୁତିଆ ଧଳା ହୋଇଯିବ। ପୁଣି ଏହାକୁ ଥଣ୍ଡା କଲେ ପରୀକ୍ଷା ନଳୀର ଉପରି ଭାଗରେ ଛୋଟ ଛୋଟ ଟୋପା ହୋଇଯିବ, ଟୋପା ହୋଇ ଲାଗିଯିବ। ତୁତିଆକୁ ଅଧିକ ଉତ୍ତପ୍ତ କଲେ ଶେଷରେ ଏକ କଳା ରଙ୍ଗର କଠିନ ପଦାର୍ଥ ପରୀକ୍ଷା ନଳୀର ତଳେ ରହିଯିବ। ତ ଏହି ନୂତନ ପଦାର୍ଥର ରାସାୟନିକ ନାମ ହେଲା କପର ଅକ୍ସାଇଡ଼୍। କ'ଣ ନା କପର ଅକ୍ସାଇଡ଼୍। ତ ଏଥିରୁ ମଧ୍ୟ ଏହା ବି ମଧ୍ୟ କ'ଣ ଏକ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବା ରାସାୟନିକ ପରିବର୍ତ୍ତନ। ଏଇଭଳି ଆଉ ଗୋଟେ କ'ଣ ଅଛି ନା ତମ୍ବା ଗୁଣ୍ଡ ଓ ଗନ୍ଧକକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଉତ୍ତପ୍ତ କରିବା। ଦେଖିବା ଯେ ତା ତମ୍ବା ଓ ଗନ୍ଧକ ଆଉ ସେ ହୋଇ ରହିବ ନାହିଁ, ଏକ ନୂତନ ପଦାର୍ଥରେ ପରିଣତ ହୋଇଯିବ। ମଧ୍ୟ ଏକ ସ୍ଥାୟୀ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏହିସବୁ ପରୀକ୍ଷଣ ଗୁଡ଼ିକରୁ ଆମେ ଜାଣିଲେ ଯେ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଗୁଡ଼ିକର ଶେଷରେ ମିଳୁଥିବା ଉତ୍ପାଦ ଗୁଡ଼ିକ ଗୋଟିଏ ଗୋଟିଏ ନୂତନ ପଦାର୍ଥ। ତେଣୁ ଏହି ପରିବର୍ତ୍ତନ ଗୁଡ଼ିକୁ ରାସାୟନିକ ପରିବର୍ତ୍ତନ ମଧ୍ୟ କୁହାଯାଏ। ତ ତାହେଲେ ଆମେ ଜାଣିଲେ ଯେ ଯେଉଁ ନୂତନ ଉତ୍ପାଦ ଗୁଡ଼ିକ ସବୁ ମିଳୁଛି ପରୀକ୍ଷଣ ମାଧ୍ୟମରେ କି ଉତ୍ତପ୍ତ କରିବା ଦ୍ୱାରା, ତାପ ପ୍ରୟୋଗ ଦ୍ୱାରା ଯଦି କୌଣସି ନୂତନ ପଦାର୍ଥ ମିଳୁଛି, ତାହେଲେ ଏହା ଏକ ରାସାୟନିକ ପରିବର୍ତ୍ତନ ଅଟେ। ତ ଆଜି ଏତିକି ରହୁଛି। ନେକ୍ସଟ କ୍ଲାସ୍ରେ ପଢ଼ିବା ଦ୍ରବଣ ବିଷୟରେ।